ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ଫ୍ରେଣ୍ଡ, ଆଜି ଆମେ ଓଡ଼ିଆ ଗ୍ରାମାରର ରୂଢ଼ି ବା ଲୋକବାଣୀଟି ବିଷୟଟିକୁ ଆଜି ଆଲୋଚନା କରିବା। ଏହି ଯେଉଁ ରୂଢ଼ି ଲୋକବାଣୀ ବିଷୟରୁ ପ୍ରାୟ ସମସ୍ତ ଏକ୍ଜାମରେ ମିନିମମ୍ ଦୁଇରୁ ତିନୋଟି କ୍ୱେଶ୍ଚନ୍ ଆସିଥାଏ। ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କିଭଳି ଭାବରେ ନିର୍ଭୁଲ ଭାବରେ ପରୀକ୍ଷାରେ କରିକି ଆସିବା, ସେ ବିଷୟଟିକୁ ଆଜି ଆମେ ବହୁତ ଭଲ ଭାବରେ ପଢ଼ିବା। ଏବଂ ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଜାଣିବା ରୂଢ଼ି କାହାକୁ କହନ୍ତି। କୌଣସି ବାକ୍ୟାଂଶ ବା ବାକ୍ୟର ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିଲେ, ତାହାକୁ ଆମେ କ'ଣ କହିବା? ରୂଢ଼ି କହନ୍ତି। ତ ରୂଢ଼ି ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ବାକ୍ୟାଂଶର କ୍ରିୟାପଦ ନଥାଏ। କ'ଣ? କ୍ରିୟାହୀନ ରୂଢ଼ିର କ'ଣ? ବାକ୍ୟରେ କ୍ରିୟାପଦ, ବାକ୍ୟାଂଶରେ କ୍ରିୟାପଦ ନଥାଏ। ଆଉ ଗୋଟେ କ୍ରିୟାଯୁକ୍ତ ରୂଢ଼ି କ'ଣ? ବାକ୍ୟରେ କ୍ରିୟାପଦ ଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଯେଉଁ ରୂଢ଼ିର କେତେକ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆସୁଛି ଆମର, ଅରଣ୍ୟ ରୁଦନ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଦେଲା ଅରଣ୍ୟରେ କାନ୍ଦିବା, ଅପସନ୍ ବିରେ ଦେଲା ବଣ ଜଙ୍ଗଲରେ ବସି କାନ୍ଦିବା, ଅପସନ୍ ସିରେ ଦେଲା ଘଞ୍ଚ ଅରଣ୍ୟରେ ରୁଦନ, ଅପସନ୍ ଡିରେ ଦେଲା ବୃଥା ଚେଷ୍ଟା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବୃଥା ଚେଷ୍ଟା। ଅରଣ୍ୟ ରୁଦନ ମାନେ ଅରଣ୍ୟ ଜଙ୍ଗଲରେ ଜଣେ କାନ୍ଦିବ, ତାହା ହେଉଛି କ'ଣ? ବୃଥା ଚେଷ୍ଟା। କେହି ବି ଶୁଣିପାରିବେନି। ତ ଏହାର ଅର୍ଥ ହେଉଛି ବୃଥା ଚେଷ୍ଟା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର ହେଲା, ଅଣ୍ଟା ଭିଡ଼ିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅଣ୍ଟାକୁ ବାନ୍ଧିବା, ଅପସନ୍ ବି ଅଣ୍ଟାରେ କାନି ଗୁଡ଼େଇବା, ଅପସନ୍ ସି ଦୟାର ପାତ୍ର ହେବା, ଅପସନ୍ ଡି ସାହସ କରିବା। ଅଣ୍ଟା ଭିଡ଼ିବା, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସାହସ କରିବା। ଅପସନ୍ ଡି, ଏହା ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର ଆସୁଛି, ମୂଲ୍ୟହୀନ କଥା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଇଥାଏ? ମୂଲ୍ୟହୀନ କଥା ପାଇଁ ଆମର କେଉଁ ରୂଢ଼ିଟି ବ୍ୟବହାର କରାଯାଇଥାଏ? ଅପସନ୍ ଏରେ ଦେଲା ଅଲଣ କଥା, ଅପସନ୍ ବିରେ ଦେଲା ଅଦରକାରୀ କଥା, ଅପସନ୍ ସିରେ ଦେଲା ଅଲୋଡ଼ା କଥା, ଅପସନ୍ ଡିରେ ଦେଲା ମିଛ କଥା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅଲଣା କଥା। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଅଲଣା କଥା ରୂଢ଼ିଟି ପ୍ରୟୋଗ ହୋଇଥାଏ ମୂଲ୍ୟହୀନ କଥାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅକଲ ଗୁଡୁମ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଦେଲା ବୁଦ୍ଧିହୀନତା, ଅପସନ୍ ବିରେ ଦେଲା ପ୍ରଖର ବୁଦ୍ଧି, ଅପସନ୍ ସିରେ ଦେଲା ବୁଦ୍ଧି ହଜିଯିବା, ଅପସନ୍ ଡିରେ ଦେଲା ବୁଦ୍ଧି ବଢ଼ିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସିକୁ ବାଛିଛନ୍ତି, ସେଇଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍, ବୁଦ୍ଧି ହଜିଯିବା। ଅକଲ ଗୁଡୁମର ବୁଦ୍ଧି ହଜିଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏରେ ଦେଲା ଅକସ୍ ରଖିବା, ଅପସନ୍ ବିରେ ଦେଲା ଅକଲ ରଖିବା, ଅପସନ୍ ସିରେ ଦେଲା ଅକଲ ଗୁଡୁମ ହେବା, ଅପସନ୍ ଡିରେ ଦେଲା ଅକଲ ସଲାମି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅକସ୍ ରଖିବା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅହିନକୁଳ ସମ୍ପର୍କ, ଏହା କେଉଁ ଅର୍ଥକୁ ବୁଝାଏ? ଅହିନକୁଳ ସମ୍ପର୍କ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏରେ ଦେଲା ସାପ ଓ ନେଉଳ ଯୁଦ୍ଧ, ଅପସନ୍ ବିରେ ଦେଲା ସାପର ପରାଜୟ, ଅପସନ୍ ସିରେ ଦେଲା ନେଉଳର ବିଜୟ, ଅପସନ୍ ଡିରେ ଦେଲା ଘୋର ଶତ୍ରୁତା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡିକୁ ବାଛିଛନ୍ତି, ତାହା ହେଉଛି ସଠିକ୍ ଆନ୍ସର୍, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଖି ଦେଖାଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଦେଲା ଆଖି ରଖିବା, ଅପସନ୍ ବିରେ ଦେଲା ଆଖି ଦେଖିବା, ଆଖି ଦେଖାଇବା, ଅପସନ୍ ସିରେ ଦେଲା ଆକଟ କରିବା, ଅପସନ୍ ଡିରେ ଦେଲା ଆଖି ଖୋଲିବା। ଅପସନ୍ ଡିରେ ଦେଲା ଆଖି ଖୋଲିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି କି ବାଛନ୍ତି, ତାହା ହେଉଛି ତାର ସଠିକ୍ ଆନ୍ସର୍, ଆକଟ କରିବା। ଆଖି ଦେଖାଇବା, ଯେଉଁଟା ଆମେ ଯେଉଁ ଛୋଟ ପିଲା ଯେତେବେଳେ ବଦମାସ କରୁଥାଏ କି କ'ଣ କରୁଥାଏ, ବଡ଼ ଆଖି ଦେଖାଇ ଦେଲେ ସେମାନେ ରହିଯାଆନ୍ତି। ତାହା ହେଉଛି କ'ଣ? ଆକଟ କରିବା, ତାକୁ ଅଟକାଇବା ପାଇଁ, ସେ କାମଟା କରନା, ସେଥିପାଇଁ ଆଖି ଦେଖେଇବା ରୂଢ଼ିଟି ପ୍ରୟୋଗ କରାଯାଇଛି। ନେକ୍ସଟ କ୍ୱେଶ୍ଚେନ୍, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଲା ଆକାଶର କୁସୁମ, ଅପସନ୍ ବିରେ ଦେଲା ପାରିଜାତ ଫୁଲ, ଅପସନ୍ ସିରେ ଦେଲା ଅସମ୍ଭବ କଥା, ଅପସନ୍ ଡିରେ ଦେଲା ସୁନ୍ଦର ପରିବେଶ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅସମ୍ଭବ କଥା। ଆକାଶ କୁସୁମ, ଆକାଶରୁ କେବେ ଫୁଲ ହୋଇପାରିବ ନାହିଁ, ତ ଏହା ହେଉଛି ଗୋଟେ ଅସମ୍ଭବ କଥା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଆଖି ବୁଜିବା, ଅପସନ୍ ଏରେ ଦେଲା ଆଖି ବନ୍ଦ କରିବା, ଅପସନ୍ ବିରେ ଦେବା ଆଖି ଖୋଲିବା, ଅପସନ୍ ସିରେ ଦେଲା ମରିଯିବା, ଅପସନ୍ ଡିରେ ଦେଲା ଆଖିରେ ଦେଖି ନପାରିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ନା ଅପସନ୍ ସି, ମରିଯିବା। କ'ଣ? ଅପସନ୍ ସି, ମରିଯିବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଇଲା। ନେକ୍ସଟ କ୍ୱେଶ୍ଚନ୍, ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏରେ ଦେଲା ଉଠି ଆସି ଖାଇବା, ଅପସନ୍ ବିରେ ଦେଲା ଉଠି ସାରି ଖାଇବା, ଅପସନ୍ ସିରେ ଦେଲା ମାଗଣା ଖାଇବା, ଅପସନ୍ ଡିରେ ଦେଲା ପଡ଼ିଆ ଜମିରେ ଖାଇବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କ'ଣ? ମାଗଣା ଖାଇବା। ଏହାର ସଠିକ୍ ଆନ୍ସର୍ ହେଉଛି ମାଗଣା ଖାଇବା, ଉଠିଆ ଖାଇବାର। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଦେଲା ଆଖି ଧୂଳି ଫିଙ୍ଗିବା, ଅପସନ୍ ବିରେ ଦେଲା ଠକିବା, ଅପସନ୍ ସିରେ ଦେଲା ଚକଚକ ଦିଶିବା, ଅପସନ୍ ଡିରେ ଦେଲା ଭଲ ଜିନିଷ ଦେବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ଠକିବା। ଅପସନ୍ ବି ଏହାର ସଠିକ୍ ଆନ୍ସର୍ ଠକିବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏରେ ଦେଲା କେଉଁ ଗାଈର ଗୋବର, ଅପସନ୍ ବିରେ ଦେଲା କୂପ ମଣ୍ଡୁକ, ଅପସନ୍ ସିରେ ଦେଲା ଏ ଘର ମାଉସୀ ସେ ଘର ପିଉସୀ, ଅପସନ୍ ଡିରେ ଦେଲା ଢୋକେ ପି ଦିଣ୍ଡେ ଜି। ତ ଏହାର ସଠିକ୍ ଆନ୍ସର୍ ହେଉଛି କୂପ ମଣ୍ଡୁକ। କୂପ ମଣ୍ଡୁକ ମାନେ କୂଅରେ ଥିବା ବେଙ୍ଗ ଗୋଟେ କ'ଣ ସଂକୁଚିତ ପରିବେଶରେ ବଢ଼ିଥିବା ଅର୍ଥକୁ ବୁଝାଏ। ସଂକୁଚିତ ପରିବେଶ ଅର୍ଥରେ କୂଅରେ ଥିବା ବେଙ୍ଗଟି ଏଭଳି କିଛି ମାନେ ଚାଲାକ ନଥାଏ, ସେଇ ଅର୍ଥରେ ଏଇଟା ବ୍ୟବହାର କରାଯାଏ। ସଂକୁଚିତ ପରିବେଶରେ କୂଅଟା ଗୋଟେ ଛୋଟ ଜାଗା, ତ ସେଇଟା ପାଇଁ କୂପ ମଣ୍ଡୁକ ରୂଢ଼ିଟି ପ୍ରୟୋଗ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ସୁଯୋଗକୁ ଅପେକ୍ଷା କରିବା ଏହି ଅର୍ଥଟି କେଉଁ ରୂଢ଼ିର? ଅପସନ୍ ଏରେ ଦେଲା ଓର ଉଣ୍ଡିବା, ଅପସନ୍ ବିରେ ଦେଲା ଓର ଦେଖିବା, ଅପସନ୍ ସିରେ ଦେଲା ଉକର ଖୋଳିବା, ଅପସନ୍ ଡିରେ ଦେଲା ଓଧ ଧରାଇବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଓର ଉଣ୍ଡିବା। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ହାତକୁ ଧରିବା, ଅପସନ୍ ବି ବିବାହ କରିବା, ଅପସନ୍ ସି ହାତକୁ ଜୋରରେ ଧରିବା, ଅପସନ୍ ଡି ପ୍ରୟାସ ଦେବା, ଅପସନ୍ ଡି ପ୍ରଶ୍ରୟ ଦେବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, କ'ଣ? ହାତ ଧରିବା ଅର୍ଥର ବିବାହ କରିବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ସର୍ବନାଶ କରିବା ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? ଅପସନ୍ ଏରେ ଦେଲା କାନ ନାକ ଧରିବା, ଅପସନ୍ ବିରେ ଦେଲା କରଡ଼ି ଜଳିବା, ଅପସନ୍ ସିରେ ଦେଲା କଳା କନା ବୁଲାଇବା, ଅପସନ୍ ଡିରେ ଦେଲା କାଠ ହୋଇଯିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କଳା କନା ବୁଲାଇବା। କଳା କନା ବୁଲାଇବା ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଲା ଉପେକ୍ଷା କରିବା, ଅପସନ୍ ବିରେ ଦେଲା ସର୍ବନାଶ ହେବା, ଅପସନ୍ ସିରେ ଦେଲା ଚିନ୍ତିତ ହେବା, ଅପସନ୍ ଡିରେ ଦେଲା ମନେ ପକାଇବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କ'ଣ? ଅପସନ୍ ସି, ଚିନ୍ତିତ ହେବା। ଗାଲରେ ହାତ ଦେଇ ଯେଉଁ ବସିଲେ ସମସ୍ତେ କୁହନ୍ତିନି କି ଗାଲରେ କାହିଁ ହାତ ଦେଇ ବସୁଛୁ, ଚିନ୍ତା କରୁଛୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଚିନ୍ତିତ ହେବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏରେ ଦେଲା ଗୋବର ତିଆରି ଗଣେଶ, ଅପସନ୍ ବିରେ ଦେଲା ମୂଲ୍ୟହୀନ କଥା, ଅପସନ୍ ସିରେ ଦେଲା ଗଜ ମୂର୍ଖ, ଅପସନ୍ ଡିରେ ଦେଲା ଗଣେଶଙ୍କ ପରି ପାଠୁଆ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଗଜ ମୂର୍ଖ। କ'ଣ? ଗୋବର ଗଣେଶର ତାର ଯେଉଁ ରୂଢ଼ିଟା ହେଉଛି ଗଜ ମୂର୍ଖ କ୍ଷେତ୍ରରେ ୟୁଜ୍ କରାଯାଏ। ନେକ୍ସଟ, ଚିତା କାଟିବା ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏରେ ଦେଲା ଆତ୍ମସାତ କରିବା, ଅପସନ୍ ବିରେ ଦେଲା ଠକିବା, ଅପସନ୍ ସିରେ ଦେଲା ଲୁଚାଇବା, ଅପସନ୍ ଡିରେ ଦେଲା ଶତ୍ରୁ ହେବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଠକିବା। ଚିତା କାଟିବାର କ'ଣ ହେଉଛି? ଠକିବା। ଆତ୍ମସାତ କେବେ ହେବ ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ଠକିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଅପସନ୍ ଏରେ ଦେଲା ଟିକିନିକି ପରୀକ୍ଷା କରିବା, ଅପସନ୍ ବିରେ ଦେଲା ସମ୍ମୁଖୀନ ହେବା, ଅପସନ୍ ସିରେ ଦେଲା ସବୁବେଳେ ଦୋଷ ବାଛିବା, ଅପସନ୍ ଡିରେ ଦେଲା ଖୁବ୍ ଆପଣାର ହେବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। କ'ଣ? ଅପସନ୍ ସି, ସବୁବେଳେ ଦୋଷ ଦେବା, ଦୋଷ ବାଛିବା। ଜିରାରୁ ଶିରା କାଢ଼ିବାର ଅର୍ଥ ହେଉଛି କ'ଣ? ସବୁବେଳେ ଦୋଷ ବାଛିବା। ଟିକିନିକି ପରୀକ୍ଷା କରିବା ହେବ ନାହିଁ, ଟିକିନିକି ପରୀକ୍ଷା କରିବା ହେବ ନାହିଁ। ଜିରାରୁ ଶିରା କାଢ଼ିବା ଅର୍ଥ ହେଉଛି ସବୁବେଳେ ଦୋଷ ବାଛିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଏ ଦେଲା ଯେଉଁ ନୋଟରେ ଝାଳ ଲାଗିଥାଏ, ଅପସନ୍ ବି ଦେଲା ଝାଳ ଯୋଗୁଁ ଧନ ବଢ଼େ, ଅପସନ୍ ସିରେ ଦେଲା ଝାଳ ବୋହିଲେ ଧନ ଲାଭ, ଅପସନ୍ ଡିରେ ଦେଲା କଷ୍ଟ ଉପାର୍ଜିତ ଧନ। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? କଷ୍ଟ ଉପାର୍ଜିତ ଧନ। ନେକ୍ସଟ କ'ଣ? ଅପସନ୍ ଡିଟା ହେଉଛି କଷ୍ଟ ଉପାର୍ଜିତ ଧନ ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଛାତି ପଥର କରିବା, ଏହା କେଉଁ ଅର୍ଥକୁ ବ୍ୟବହୃତ ହୁଏ? ଅପସନ୍ ଏ ଦେଲା ମଜବୁତ କରିବା, ଅପସନ୍ ବିରେ ଦେଲା ସହିବା, ଅପସନ୍ ସିରେ ଦେଲା ଓଜନ ସହିବା, ଅପସନ୍ ଡିରେ ଦେଲା ଖାଇବା। କ'ଣ? ଛାତି ପଥର କରିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସହିବା। କ'ଣ? ଅପସନ୍ ବି ସହିବା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଦେଲା ବଢ଼ିଗଲାଣି, ଅପସନ୍ ବିରେ ଦେଲା କମିଗଲାଣି, ଅପସନ୍ ସିରେ ସବୁ ଶେଷ ହେଇଗଲାଣି, ଅପସନ୍ ଡିରେ ଯେତିକି ସେତିକି ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ସବୁ ଶେଷ ହେଲାଣି। କ'ଣ? ସବୁ ଶେଷ ହେଲାଣି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏରେ ଦେଲା ଘର ଢୁଙ୍କି କୁମ୍ଭୀର, ଅପସନ୍ ବିରେ ଦେଲା ଢୁଲ ଭିତରେ ମୂଷା, ଅପସନ୍ ସିରେ ଦେଲା ଘର ଭାଙ୍ଗିବା, ଅପସନ୍ ଡିରେ ଦେଲା ସଂସାର ଡୁବିଯିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। କ'ଣ? ଢୁଲ ଭିତରେ ମୂଷା ଏହାର ସଠିକ୍ ଆନ୍ସର୍। ଘର ଢିଙ୍କି କୁମ୍ଭୀର କେବେ ବି ନୁହଁ, ଘର ଢୁଙ୍କି କୁମ୍ଭୀର କେବେ ବି ନୁହଁ, ଘର ଭାଙ୍ଗିବା କେବେ ବି ନୁହଁ, ସଂସାର କେବେ ବି ନୁହଁ। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଢୁଲ ଭିତରେ ମୂଷା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତିନି ପାଞ୍ଜିରୁ ଯିବା, ଏହା ଅର୍ଥ କ'ଣ? ଅପସନ୍ ଏ ସର୍ବନାଶ ହେବା, ଅପସନ୍ ବି ପାଞ୍ଜିରେ ସ୍ଥାନ ପାଇବା, ଅପସନ୍ ସି ମୃତ୍ୟୁ ହେବା, ଅପସନ୍ ଡି ପାଞ୍ଜିରୁ ନାଁ କଟିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସର୍ବନାଶ ହେବା। ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ଏ ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦାନ୍ତ ଘଷିବା, ଅପସନ୍ ବି ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ଅପସନ୍ ସି ପରିହାସ କରିବା, ଅପସନ୍ ଡି ଦାନ୍ତକୁ ରୋଗ ହେବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ସି। କ'ଣ? ଅପସନ୍ ସି ପରିହାସ କରିବା। ତ ଦାନ୍ତ ଦେଖାଇଲେ ଦେଖାଇବା ଅର୍ଥ ହେଉଛି ଅନ୍ୟ ଜଣକୁ ପରିହାସ କରିବା କ୍ଷେତ୍ରରେ ୟୁଜ୍ କରାଯାଏ। ନେକ୍ସଟ, ପ୍ରତିଶୋଧ ନେବା, ଏଥିପାଇଁ ଆମକୁ କେଉଁ ରୂଢ଼ିର ବ୍ୟବହାର କରିବା? ଅପସନ୍ ଏ ଦାନ୍ତ ଦେଖାଇବା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି ଦାନା ମାରିବା, ଅପସନ୍ ଡି ତାଉ ଦେଖାଇବା। ପ୍ରତିଶୋଧ ନେବା ଅର୍ଥର କ'ଣ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦାଉ ସାଧିବା। ଦାଉ ସାଧିବା ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନା ପକାଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ସୁନାମ ଅର୍ଜନ କରିବା, ଅପସନ୍ ବି ଦୁନାମ ଅର୍ଜନ କରିବା, ଅପସନ୍ ସି ନା ବତାଇବା, ଅପସନ୍ ଡି ନା ଲେଖାଇବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। କ'ଣ? ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍, ଦୁର୍ନାମ ଅର୍ଜନ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନାକ ଛିଞ୍ଚାଳିବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଶୁଁ କରିବା, ଅପସନ୍ ବି ଘୃଣା କରିବା, ଅପସନ୍ ସି କିଛି କହିବା, ଅପସନ୍ ଡି ଶୁଣିବା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଘୃଣା କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନାଟର ଗୋବର୍ଦ୍ଧନ, ଏହା ଅର୍ଥ କ'ଣ? ଅପସନ୍ ଏରେ ଦେଲା ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ଅପସନ୍ ବି ନାଟରେ ଶ୍ରେଷ୍ଠ ଚରିତ୍ର, ଅପସନ୍ ସି ନାଟକର ଗୌଣ ଚରିତ୍ର, ଅପସନ୍ ଡି ଅନର୍ଥର ମୂଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅନର୍ଥର ମୂଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେଡ଼ୁଗୁଡ଼ି କହୁଣୀକୁ ବୋହିବା, ଏହାର ଅର୍ଥ କ'ଣ? ଅପସନ୍ ଏ ଅଣାୟତ୍ତ ହେବା, ଅପସନ୍ ବି ଅଧୀନ ହେବା, ଅପସନ୍ ସି ହାତକୁ ଆସିବା, ଅପସନ୍ ଡି ସ୍ୱାଧୀନ ହେବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅଣାୟତ୍ତ ହେବା। ଅପସନ୍ ଏ ଅଣାୟତ୍ତ ହେବା ଏହାର ସଠିକ୍ ଆନ୍ସର୍। ନେକ୍ସଟକୁ ଯିବା। କାହାର ପାଲିଙ୍କି ଉପରେ ପାଟ ଛତା, କାହାର ପାଲିଙ୍କି ଉପରେ ପାଟ ଛତା ଉପରେ ଗାର ଅଛି? ତ କାହାର ବେଡ଼ି ଉପରେ କୁରାଢ଼ୀ, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ଅପସନ୍ ଏ ଦେଲା ଉନ୍ନତି କରିବା, ଅପସନ୍ ବିରେ ଦେଲା ଉନ୍ନତି ଉପରେ ଉନ୍ନତି କରିବା, ଅପସନ୍ ସିରେ ଦେଲା ତଳିତଳାନ୍ତ ହେବା, ଅପସନ୍ ଡିରେ ଦେଲା ପାଟ ଛତା ତଳେ ବସିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଉନ୍ନତି ଉପରେ ଉନ୍ନତି କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ରେଖାଙ୍କିତ ପଦ ଗୁଡ଼ିକ କେଉଁ ଅର୍ଥରେ ପ୍ରକାଶ କରୁଛି? ପାଠପଢ଼ାରେ ଡୋରି ବନ୍ଧା ହେଲାଣି ଉପରେ ତଳେ ରେଖାଙ୍କିତ ଗାର ଦିଆହେଇଛି। ତ ଏହାର ଅପସନ୍ ଏ ହେଉଛି ପାଠପଢ଼ା ସରିଲାଣି, ଅପସନ୍ ବି ହେଉଛି ପାଠପଢ଼ା ଆରମ୍ଭ ହେଲାଣି, ଅପସନ୍ ସି ପାଠପଢ଼ା ବନ୍ଦ ହେଲାଣି, ଅପସନ୍ ଡି ପାଠପଢ଼ା ଚାଲିଛି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କ'ଣ? ପାଠପଢ଼ା ବନ୍ଦ ହେଲାଣି। ପାଠପଢ଼ା ବନ୍ଦ ହେଲାଣି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ବଣ ବିଛୁଆତି, ଏହି ପ୍ରବଚନର ଅର୍ଥ କ'ଣ? ବଣର ବିଛୁଆତି, ବିଛୁଆତି ପରି ଗଲୁ କରିବା, ବଣରେ ବିଛୁଆତି ଗଛ ଥାଏ, ଜନ୍ମରୁ ଦୁଷ୍ଟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜନ୍ମରୁ ଦୁଷ୍ଟ। ନେକ୍ସଟକୁ ଯିବା। ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶିତ? ଅପସନ୍ ଏ ଫାଙ୍କା ଆବାଜ କରିବା, ଅପସନ୍ ବି ଫାଙ୍କା ଫାଙ୍କା ଚାଲିବା, ଅପସନ୍ ସି ଠକି ଦେବା, ଅପସନ୍ ଡି ମିଛ କହିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଠକି ଦେବା। ଠକି ଦେବା ହେଉଛି ଫାଙ୍କି ଦେବାର। ନେକ୍ସଟ କ୍ୱେଶ୍ଚନ, ଫସର ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଫସର ଥିବା, ଅପସନ୍ ବି ସକାଳ ହେବା, ଅପସନ୍ ସି ଜନ୍ମରୁ ଦୁଃଖ, ଅପସନ୍ ଡି ଆରମ୍ଭ ହେବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ବି ସକାଳ ହେବା। ଏହାର ସଠିକ୍ ଆନ୍ସର୍ ହେଉଛି ସକାଳ ହେବା। ଫସର ଫାଟିବାର ରୂଢ଼ିର ଅର୍ଥ ହେଉଛି ସକାଳ ହେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ବାଟକୁ ଖୋଳିବା, ଅପସନ୍ ବି ନିଜ ରାସ୍ତା ନିଜେ ଦେଖିବା, ଅପସନ୍ ସି ବାଟକୁ ହାଣିବା, ଅପସନ୍ ଡି ଆକଟ କରିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ନିଜ ରାସ୍ତା ନିଜେ ଦେଖିବା। ବାଟ କାଟିବାର ଅର୍ଥ ହେଉଛି ନିଜ ରାସ୍ତା ନିଜେ ଦେଖିବା। ନେକ୍ସଟକୁ ଯିବା। ବାଆକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବାଆକୁ ବତା ଦେଖାଇବା, ଅପସନ୍ ବି ବାଆକୁ ସ୍ୱାଗତ କରିବା, ଅପସନ୍ ସି ସାମାନ୍ୟ ପ୍ରତିକାରକ, ଅପସନ୍ ଡି ଉପଯୁକ୍ତ ପ୍ରତିକାର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସାମାନ୍ୟ ପ୍ରତିକାର। ନେକ୍ସଟ କ୍ୱେଶ୍ଚନକୁ ଯିବା। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତି ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କିଏ? ଅପସନ୍ ଏ ଦେଲା ଚାଷ ତରତର ବଣିଜ ମଠ, ଅପସନ୍ ବିରେ ଦେଲା ବାହାଘର ବେଳେ ବାଇଗଣ ରୁଆ, ଅପସନ୍ ସିରେ ଦେଲା ବୁପାରାଣ ଢିଙ୍କି ଗିଳି, ଅପସନ୍ ଡିରେ ଦେଲା ବେଡ଼ି ଉପରେ କୁରାଡ଼। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାହାଘର ବେଳେ ବାଇଗଣ ରୁଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ବିରାଡ଼ି ବୈଷ୍ଣବ ତଳେ ରେଖା ଦିଆଯାଇଛି। ଅପସନ୍ ଏଟି ହେଉଛି ବିରାଡ଼ି ରୂପୀ ବୈଷ୍ଣବ, ଅପସନ୍ ବି ଦେଉଛି ବୈଷ୍ଣବ ରୂପୀ ବିରାଡ଼ି, ଅପସନ୍ ସିରେ ଦେଉଛି ପ୍ରତାରକ, ଅପସନ୍ ଡିରେ ଦେଉଛି ଭଣ୍ଡ ତପସ୍ୱୀ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କ'ଣ? ଭଣ୍ଡ ତପସ୍ୱୀ ହେଉଛି ଏହାର ସଠିକ୍ answer. Option D, option D ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଚୋରକୁ ହାତ କାମୁଡ଼ା ଶିଖାଇବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଲା ଚୋରକୁ ଚାଲାକ କରିବା, ଅପସନ୍ ବିରେ ଦେଲା ଚୋରକୁ ଧରିବା, ଅପସନ୍ ସିରେ ଦେଲା ଚୋରକୁ ବାଡ଼େଇବା, ଅପସନ୍ ଡି ଖସିଯିବାର ବାଟ ଚୋରକୁ ବତାଇବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଖସିଯିବାର ବାଟ ଚୋରକୁ ବତାଇବା। ତ ଫ୍ରେଣ୍ଡସ୍, ଆଜିର ସେକ୍ସନ୍ଟି ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଜଏନ୍ ହୋଇଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେଉଁ ମୁହୂର୍ତ୍ତରେ ଭିଡ଼ିଓ ଛାଡ଼ିବୁ, ଆପଣ ସର୍ବପ୍ରଥମେ ନୋଟିସ୍ ପାଇପାରିବେ ଏବଂ କ୍ଲାସ୍ଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି। Thank you.